କ୍ୟାପଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱ ଉପରେ ଭରସା କରି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାଳପଡ଼ା ପଞ୍ଚାୟତର ଚାରିଗୁଛିଆ ଗ୍ରାମରେ ବହୁ ସଂଖ୍ୟାରେ ବିଜେଡି ଆଉ ବିଜେପି କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଶୁକ୍ରମଣି ପୂର୍ତ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିବା କର୍ମୀମାନଙ୍କୁ କ୍ୟାପଟେନ୍ ମହାପାତ୍ର ଦଳୀୟ ଉତ୍ତରୀୟ ପକାଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ପ୍ରାକ୍ତନ ଉପସଭାପତି ପ୍ରଦୀପ୍ତ କୁମାର ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ମଲ୍ଲିକ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସଞ୍ଜୀବ କୁମାର ସାମଲ, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ସତ୍ୟବ୍ରତ ସାମଲ, ଶ୍ରୀକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶାଳପଡ଼ା ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ମିଶ୍ରଣ ପର୍ବ ଥିଲା ସେ କାର୍ଯ୍ୟକ୍ରମ ସମୟ ଅନୁସାରେ ଠିକ୍ ସମୟରେ ହୋଇଛି ଏବଂ ଯୁବକମାନଙ୍କର ଯେଉଁ ଆଗ୍ରହ, ଯେଉଁ ଉତ୍କଣ୍ଠା ରହିଥିଲା, ସେମାନଙ୍କର ଯେଉଁ ଆଜି କଂଗ୍ରେସ ଭଲ ପାଇବାର ଯେଉଁ ଆଗ୍ରହ ଦେଖାଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବରେ ମୋ ତରଫରୁ ତଥା ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତରଫରୁ ନିଶ୍ଚିନ୍ତ ଭାବରେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ଜାଣିଛନ୍ତି ଯେ ଏଇ ଅଞ୍ଚଳରେ ଯାହା ସବୁ କାର୍ଯ୍ୟକ୍ରମ ହୋଇଛି ଅତୀତରେ ତାହା କେବଳ କଂଗ୍ରେସ ଦ୍ୱାରା ସମ୍ଭବ ହୋଇଛି ଏବଂ ସେମାନେ ଆହୁରି ଖୁସି ହେବା କଥା ଯେ କଂଗ୍ରେସକୁ ପୁଣି ସେମାନେ ଘରବାଡ଼ କରିଛନ୍ତି ଏବଂ ସେ କଂଗ୍ରେସ ପ୍ରତି ଯେଉଁ ଆଶା ରହିଛି ସେ ନିଶ୍ଚିନ୍ତ ଭାବରେ ଯଦି ବିଗତ ଦିନରେ ଆସନ୍ତା ଦିନରେ କଂଗ୍ରେସ ସରକାର ଆସେ ତାଙ୍କର ଯେଉଁ ସବୁ ରହିଛି ଅଧୁରା କାର୍ଯ୍ୟ ନିଶ୍ଚିନ୍ତ ଭାବରେ ତାଙ୍କୁ ପୁରା କରାଯିବ। ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ଯେ ସ୍ୱର୍ଗତ ବାଙ୍କେଦାର ଦାସ ଏ ଯେଉଁ ଭୂମିହୀନମାନେ ଥିଲେ ଏଇ ଚନ୍ଦ୍ରଣପୁରଟିକୁ ମୁଁ ସେଇଥିରୁ ଜାଣିଛି ଭୂମିହୀନମାନଙ୍କୁ ଘର ଦିଅ ଏବଂ ଚାଷ ଜମିର ପଟ୍ଟା ଦିଆଯାଇଥିଲା। ସମୟକ୍ରମେ ଆଦିବାସୀମାନେ କଂଗ୍ରେସଠୁ ଦୂରେଇ ଯାଇଥିଲେ, ଆଜି ଆଦିବାସୀମାନେ ବୁଝିଲେଣି ଯେ ବିର୍ସା ମୁଣ୍ଡାର ଯେଉଁ ବୀରତ୍ୱ ଆଦି ଯଦି ମାରିଛନ୍ତି ସେହି ବଂଶଧର ସେମାନେ ଆଦିବାସୀମାନେ ବୁଝିଲେଣି ତାଙ୍କୁ କେମିତି ଠକାମିର ଅତୀତରେ ଶିକାର ହୋଇକି ଯାଉଛନ୍ତି। କଂଗ୍ରେସ ଏକମାତ୍ର ଦଳ ଯିଏ ଆଦିବାସୀମାନଙ୍କ ସାଙ୍ଗରେ ଅତୀତରେ ଥିଲା, ବର୍ତ୍ତମାନ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କର ସମସ୍ତ ସମସ୍ୟା ସମୟରେ କଂଗ୍ରେସ ଦଳ ଚଳିତ। ବର୍ଚ୍ଚନର ବସନ୍ତ ପଲିଙ୍ଗ ରିପୋର୍ଟ, ଯାଜପୁର ନ୍ୟୁଜ।